आज शुणा नाटक चुंबन। नाट्यकार कालीचरण पट्टनायक। भाग 2। आज शुणा द्वितीय अंकर द्वितीय दृश्य। साधु बाबूंक रोषेई घर कोठा। गंभीरा रोषेई घर भितर चुली जलिबार दिशुची। कोठा मेलारे अधुआ बासन खंड केते एठी सेठी पड़िछि। चाଳରେ गोटाए शिका उछुछि हेइछि। ସେଥିରେ ଗୋଟାଏ ଚିତ୍ର ଆଟିକା। ଆଟିକା ଉପରେ ଢଙ୍କା ହୋଇଛି ଗୋଟିଏ ସରା। ପ୍ରେମ ନଈକି ପାଣି ପାଇଁ ଯାଇଛି। ପ୍ରେମର ସାବତ ମା ଥରକୁ ଥର ତାର ଆସିବାର ବାଟକୁ ଚାହିଁଛି। ମୁହଁରେ ବିରକ୍ତିର ଭାବ। ଏଣୁ ତେଣୁ ଗୁରେ ବକୁଛି। କିଛି ଶୁଭୁଛି, କିଛି ଶୁଭୁନାହିଁ ତା କଥାରୁ। ପ୍ରେମ ବୋଉ ଘରୁ ବାହାରି କିଛି ବାଟ ଅଗଣାକୁ ଯାଇ ପ୍ରେମକୁ ଚାହିଁଲା। ଜୋରରେ ଡାକିଲା, ପ୍ରେମ ଲୋ, ଏ ପ୍ରେମ। ପୁଣି ଚାହିଁଲା, ଅପେକ୍ଷା କଲା ବୋଧହୁଏ ଡାକର ଉତ୍ତରକୁ। ପ୍ରତ୍ୟୁତ୍ତର ଯେତେବେଳେ ଆସିଲା ନାହିଁ, ବଡ଼ ରାଗିଲା ମନେ ମନେ। କ'ଣ ଗୁରେ ଗାଳି ଦେଲା। ନା, ଆସିବ ନାହିଁ। ସେ ଆଜି କ'ଣ ଆଉ ଆସିବ? ଟିକିଏ ରହି ପୁଣି ଥରେ ଆରମ୍ଭ କଲା, ମର ମର, ତେଣେ ନଈରେ ମର। ବାପାଙ୍କ ସେରନ୍ତା ଝିଅ। ଜାଣନ୍ତୁ, ଆଜି ବାପେ ନୁଆଁକୁ ଜାଣି ଦେଇଛି ଯେ ପାଣି ଅଛି। ଓହ୍ଲେଇ ଦେଇଛି ଚୁଲିରୁ ହାଣ୍ଡି। ଜଳୁଥୁ ନିଆଁ ହୁତୁ ହୁତୁ ହେଇ। ଫେରି ଆସି ପରିବା କାଟି ବସି ପଡ଼ିଲା ବେଗେ। ମନଟା ମାନିଲା ନାହିଁ। ଚାଉଳ ବାଉଁଶିଆଟା ଆଉ ଢାଳେ ପାଣି ନେଇଗଲା ଥୋଇବାକୁ। ପାଣି ବୋହି ପଡ଼ୁଥାଏ। ଚାଉଳ ବାଉଁଶିଆଟା ନେଇ ଫେରିଲା। କଚିଦେଲା ତୁଚ୍ଛା ଢାଳଟା ଚୁଲିରେ କାଠ ଦିଖଣ୍ଡ ଫେର ମୁହାଁଇ ଦେଇ ପଦାକୁ ବାହାରି ଆସିଲା। ହେମ, ମଲା ମୋର ନାଁଟା ମନେ ପଡ଼ୁନାହିଁ। ଏ ପ୍ରେମ, ପ୍ରେମ। ନେପଥ୍ୟ ପିଟାଘଣ୍ଟା ଶବ୍ଦ। 12 ବାଜିଲା। ପ୍ରେମ ବୋଉ 1 2 କରି ଗଣୁଛି ତାକୁ। ହେଲାଣି ଯେ ଭୋକ, ପେଟ ଜଳୁଛି ତାର। ଘଣ୍ଟା ଆସି 12 ବାଜିଲା। ବୈଶାଖ ମାସ ଖରା। ଭୋକରେ ହଂସା ଉଡ଼ିଲାଣି। ତେବେ କେ ଦେଖା ନାହିଁ ତାର। ପ୍ରେମର ବାପା ସାଧୁ ବାବୁ ଆସିଲେ। ନେପଥ୍ୟ, ସାଧୁ, କୁଆଡ଼େ ଗଲ? ପ୍ରେମ ବୋଉ। ଝାଳ ବୋହିଯାଉଛି। ଗୋଡ଼ଯାକ ଧୂଳି ଧୂସର। ଓଃ, ନାରାୟଣ ନାରାୟଣ, କି ଖରା, କି ଗରମ। ପାଣି ଅଛି? ଦେଲ ଢାଳଟେ। ଗୋଡ଼ ହାତ ଧୋଇ ପକାଏ। ବଡ଼ ଟାଣ ଏ ବର୍ଷ ଖରା। ଝାଞ୍ଜିରେ ପୋଡ଼ି ଯାଉଛି ଦିହ ମୁହଁ। ଓଃ, ନାରାୟଣ ନାରାୟଣ, ତେହିକି ପବନ ଟିକିଏ ଦେଲେ ଅଛି। ପ୍ରେମ ବୋଉ ଖାଲି ଢାଳଟା ଆଣି ପାଖରେ ତାଙ୍କର କଚି ଦେଇ ଫେରିଯାଇ ପରିବା କାଟି ମସଲା ବାଟି ବସିଲା। ସାଧୁ ଲୁଗାପଟା ଟୋକାଟେକି କରି ଗୋଡ଼ ଧୋଇବେ ବୋଲି ଢାଳଟାରେ ପାଣି ଥିବା ଭାବନାରେ ଟେକି ବସିଲେ। ଦେଖିଲେ ଖାଲି ଢାଳ। ଚାହିଁଲେ ଥରେ ପ୍ରେମ ବୋଉଙ୍କୁ। ଟିକିଏ ଦୁଃଖରେ ବୋଧହୁଏ। ତାପରେ କହିଲେ, ଦୌଡ଼ାଟା? ଦୋଳି ପଡ଼ିଥିଲା ଦୁଆରଟାରେ। ଗୋଟାଏ ନେଇ ଚାଲିଲେ କୁଆମୂଳକୁ। ପ୍ରେମ ବୋଉ ସାଧୁଙ୍କ ଗତିପଥିକୁ ଚାହିଁଲେ। ପଛର ମୁହଁଟା ବଡ଼ ଭାରି। ମୁଣ୍ଡ ଟୁଙ୍ଗାରି ଦେଲେ। ଅଦୃଶ୍ୟ ହେଲାରୁ କହିଲେ, ହେଇଛି, ଠିକ୍ ହେଇଛି। ଶୁଖି ଯାଇଥିବ କି ମହାପୁରୁ କୂଅରୁ ପାଣି, ନଇଲେ ଛିଣ୍ଡିଯିବ କି ଦଉଡ଼ିଟା। ତାଙ୍କ ଖାଇବା ବାସନଟାକୁ ଭଲ କରି ଦେଖିଲେ। ଗୋଟାକେ ଚୂଡ଼ା ଲାଗିଥିଲା, ତାକୁ କାନିରେ ପୋଛି ପକାଇଲେ। ସାଧୁ ଓଦା କଡ଼ରେ ଆସି ଢାଳ ଧୋଇ ଧୋଇ ଗାମୁଛାଟା। ପ୍ରେମ ବୋଉ ସେଇ ଘରେ। ସାଧୁ ପୁଣି ଚାହିଁଲେ ଥରେ ପ୍ରେମ ବୋଉଙ୍କୁ। ଘରକୁ ଯାଇ ଗାମୁଛା ଆଣି ଗୋଡ଼ ହାତ ପୋଛାପୋଛି କଲେ। ପ୍ରେମ ବୋଉ ପିଠିରେ ହାତ ମାରି, ଆହା, କେତେ ଝାଳ ବୋହିଯାଉଛି। ପୋଛିବାକୁ ବାହାରିଲେ। ହାତ ଟେକି ଛିଞ୍ଚାଡ଼ି ଦେଲା ପ୍ରେମ ବୋଉ। ପ୍ରେମ ବୋଉ, ବସ ବସ। ସାଧୁ ପିଠିଟା ଉଠାଇ ଆସି ପାଖରେ ବସି, ଦେଲ ପଙ୍ଖା ଖଣ୍ଡେ, ପ୍ରାଣଟା ବାହାରି ଯାଉଛି। 2 ମାଇଲ ବାଟ, ଦିପହର ଖରା। ପ୍ରେମ ବୋଉ ପଙ୍ଖା ଖଣ୍ଡେ ଆଣି ପକାଇ ଦେଲେ। ସାଧୁ ଓଃ, ନାରାୟଣ ନାରାୟଣ, ପ୍ରେମ କାହିଁକି? ନେପଥ୍ୟ, ତହସିଲଦାର ବାବୁ ଅଛନ୍ତି? ସାଧୁ ବିରକ୍ତ ହେଇ ଉଠି, ଆସୁ ଆସୁ ଡାକରା। ଭଲା ଚାକିରି। ଦିନ ରାତି 24 ଘଣ୍ଟା ଖଟିଲେ ବି କାମ ଛିଣ୍ଡିବାର ନାହିଁ। ଜମ ପାଖେ, ଏଣେ ଚାକିରି ପାଖେ। ଓଃ। ନେପଥ୍ୟ, ତହସିଲଦାର ବାବୁ? ସାଧୁ, କିଏ? ନେପଥ୍ୟ, ମୁଁ ରଘୁ। ସାଧୁ, ରଘୁ? ନେପଥ୍ୟ, ଆଜ୍ଞା। ପ୍ରେମ ବୋଉ ଶିକାରୁ ଜଳଖିଆ କାତି କାଢ଼ି ଆଣି ତେଣେ ତରତର କରି ଚାହେଁ। ଗୋଟେ ବୋଝରେ ଢାଳି ତା ଉପରେ ଗୋଟା କେତେ ବିଛଣା ମାଣ୍ଡି ଥୋଇ କଣରେ ରଖିଦେଇ ଶିକାଟା ହଲୁଛି। ଧରି ରଖିଲେ ତାକୁ ହାଣ୍ଡିଟି ପୂର୍ବପରି ଥୋଇ। ନେପଥ୍ୟ, ସାଧୁ, ଆଚ୍ଛା ହଉ, ଟିକେ ବ, ମୁଁ ଗଣ୍ଡେ ଖାଇଦେଇ ହେଇ ବାହାରିଲି ବୋଲି ଜାଣ।
ପ୍ରେମ ବୋଉ ସାଧୁଙ୍କ କଣ୍ଠସ୍ୱର ଆସିବା ଜାଣି ବେଗେ ବସି ପଡ଼ିଲେ। ପୁଣି କଟା ପରିବା ଦିଟା ଧରି ଫୁଲରେ ମସଲା ବଟା ଶିଳ ପାଖରେ। ସାଧୁ ପ୍ରେମ ବୋଉ, ମରିବାକୁ ତ ତର ନାହିଁ ମୋର। ଗୋଟେ ମାମଲା ଅଛି କଚେରୀରେ। ଜମିଦାରଙ୍କ ପିଆଦ ଆସି ପହଞ୍ଚିଲାଣି। ବଡ଼ବାବୁ କଚେରୀକି ଗଲେଣି, ଅନେଇଛନ୍ତି ମୋତେ। ଦିଅ ଦବଟି, ଯାହା ହେଇଛ ଗଣ୍ଡେ। ଭାତ ଡାଲି ଯାହା ହେଇଛି। ଯାଇ କାମିଜ ପିନ୍ଧିବାରେ ଲାଗିଲେ। ପୁଣି ଫେରିଆସି କହିଲେ, ବାଃ, ବସିଗଲ କ'ଣ ମ? ପ୍ରେମ ବୋଉ, ଆଉ କ'ଣ କରିବି? ନଈ ପାଣିଆଟେ ତ ନାହିଁ ଯେ ଚୁଲି ଜଳି ଜଳି ରହିଲା। ହାଣ୍ଡି ଉତାରି ଦେଲି। ଭାତ ରନ୍ଧା ହେଇ ନାହିଁ। ତମ ଗେଲବସର ଝିଅ ତ ଯାଇଛନ୍ତି ନଈକୁ ପାଣିଟାଏ ପାଇଁ। ସେ କୋଉ ସକାଳୁ ଫେରିବାକୁ ନାହିଁ। କେମିତି ରାନ୍ଧନ୍ତି? ସାଧୁ କାହିଁକି? ପ୍ରେମ ବୋଉ, ଆଉ କେମିତି ରାନ୍ଧନ୍ତି? ସାଧୁ କାହିଁକି? କୂଅରେ କ'ଣ ପାଣି ନଥିଲା? ପ୍ରେମ ବୋଉ, ମାଲୋ ମା, ସେ କଥା କ'ଣ ତୁମେ ଜାଣିବ? କୂଅ ପାଣି ଯେ ଖାରିଆ, ସେଥିରେ ପୁଣି ରାନ୍ଧନ୍ତି ଭାତ। ମୁହଁରେ ଦବ କିଏ? ସିଝିବ ନା ଆଗ ସାଥିରେ। ସାଧୁ ପ୍ରେମ କ'ଣ ନଈରୁ ଫେରି ନାହିଁ? ପ୍ରେମ ବୋଉ, କେମିତି ଫେରିବ? ନଈ କ'ଣ ପାଖରେ ନା ଆଖରେ? କେହି ତ ତାକୁ ପାଟି ଫିଟେଇବ ନାହିଁ। ମୁଁ ତ କହିଲେ ତୁଣ୍ଡ ଦିଶିବ ଆଉ ସାଇରେ ହଟାହୁରି ପଡ଼ିବ। ଆଗେ ତ ମଦନ ବୋଉ କହିବେ ସାବତ ମା ବୋଲି ପିଲାଟାକୁ ଗାଳିମନ୍ଦ କରୁଛନ୍ତି। ମୋର କି ବିଷ? ଭଲ ହଉ କି ମନ୍ଦ ହଉ। ସାଧୁ ଆଚ୍ଛା ହଉ, ଲୁଣ ଆମ୍ବୁଲ ଦେଇ ମୁଠେ ପଖାଳ ଦେଲ, ମୁଁ ଯାଏ। ପ୍ରେମ ବୋଉ, ଆହା, ବାପ ଅଜା କାଳେ ବାଇଦ ନାହିଁ ନା ବାଇଦ ଶବଦ ଶୁଣିବି କାହିଁ? ଘରୁ ଟିକିଏ ଗୋଡ଼ କାଢ଼ିଲେ ହାଣ୍ଡିରେ ଆଉ ପଖାଳଟେ ରହିବ? କାହାକୁ ନେଇ ଦେଇଦବ ପ୍ରେମ। ସାଧୁ ଆଚ୍ଛା, ଦେଖିଲ ଜଳଖିଆ କିଛି ନାହିଁ? କିଛି ଗଣ୍ଡେ ତୁଣ୍ଡରେ ପକାଇ ଢୋକେ ପାଣି ପିଇଦେଲେ ହେଲା। ଭୋକ ହେଇ ତ ଭୋକ ମଲାଣି। ଭୋକ କ'ଣ ଆଉ ଅଛି? ଖାଲି ଶୋଷ। ଦେଖିଲ କ'ଣ ଅଛି? ପ୍ରେମ ବୋଉ, ପୁନେଇକୁ ତ ବୋଉ ଦେଇଥିଲା ଭାର, କେଜାଣି ଥିବ କି ନାହିଁ ଦେଖେ। ଶିକାରୁ କମୁକଟାକୁ ହାଣ୍ଡିଟି ଖୁବ୍ ସାବଧାନରେ କାଢ଼ିଲେ। ଯେମିତି କିଛି ସେଥିରେ ଭର୍ତ୍ତି ହୋଇଛି। ସାଧୁ ଉଦ୍ଗ୍ରୀବ ହୋଇ ମୁହଁ ଚାହିଁ ରହିଥାନ୍ତି। ପ୍ରେମ ବୋଉ ହାଣ୍ଡି ଆଣି ସେମିତି ଛିଡ଼ା ହୋଇ ଦେଖିଲେ କିଛି ନାହିଁ। ନେଉଟେଇ ଦେଇ ହାଣ୍ଡିଟା ଛାଡ଼ିଦେଲେ। ପୋଡ଼ି ଯାଉ କି ନା ଏ ଘର, କାଳି ଆଣି ଦେଇଛି କେତେବେଳେ ହାତ ବୁଲେଇ। କେତେ ଜଗିବ? ଯାହା ନ ଦେଖିଲେ ତାର ତ ନହେଲା। 3 ପା କି ଗଣ୍ଡେ ହବ ଚୁଡ଼ା ପୁଆ ଥିଲା। ଭଲା ମୂଷା ଏକାଦଶୀ କି ଗୋଟିଏ। ମୁଁ ସେଇଦିନୁ ତା ଗୁଣ ଜାଣି କହୁଛି, ବେଗେ ତାକୁ ପରହାତ କର। କହିଲେ କ'ଣ ନା ପିଲାଟା, ମା ଛଣ୍ଡ। କି ଶୁଣୁଛି ମୋ କଥା? ଖା ଏବେ ନିଅ ଜଳଖିଆ। ଛି, ପୋଡ଼ାପୋଡ଼ ଘରେ ବାସ କରି ନାହିଁ। କଚେରୀରୁ ଦୌଡ଼ି ଦୌଡ଼ି କୋଷେ ବାଟ ଆଇଲ ଯେ ଖରାରେ ମୁଣ୍ଡ ପାଟି ଯାଉଛି। ଭୋକରେ ହଂସା ଉଠୁଛି। ମୁଠେ କ'ଣ ଅଛି ଯେ ଥୋଇଦେବି? ମରଣ ହଉ ମୋତେ, ପୋଡ଼ି ଯାଉ ଏ ଘର। ହାଣ୍ଡିଟା କଚାଡ଼ି ଦେଇ ଘର ଭିତରକୁ ପଶିଗଲେ। ହାୟରେ ବିଧାତା, ମୋତେ ଭଲା ଘରେ ଆଣି ଦେଲୁ। ସାଧୁ ଢାଳ ଦୌଡ଼ି ଧରି ପୁଣି ଗଲେ କୂଅ ମୂଳକୁ। ପାଣି ଢାଳେ ଆଣି ଢକଢକ କରି ପିଇ ମୁହଁ ପୋଛି ଛତା ଖଣ୍ଡେ ଧରି ବାହାରି ପଡ଼ିଲେ। କହିଲେ, କବାଟଟା ଦିଅ। ନେପଥ୍ୟ ରଘୁ ବଡ଼ ବେଗେ ତ ଖିଆ ସରିଲା। ସାଧୁ ହଁ, ଚାଲ ବଡ଼ ପାଟିରେ କବାଟଟା ଦିଅ। ପ୍ରେମ ବୋଉ ଗଲି। ଆସି ଫେରିଗଲେ ଅଳ୍ପ ଟିକିଏ ହସି। ପୁଣି ପଶିଗଲେ ସେ ରୋଷେଇ ଘର ଭିତରେ ଭଙ୍ଗା ହାଣ୍ଡିକି ଚାହିଁ। ତୃତୀୟ ଦୃଶ୍ୟ। ନଈ ଘାଟ ପାଖ ବାଟ। କୁଞ୍ଜ ଓ ମଦନ। କୁଞ୍ଜ ଗାଧୁଆ ଚୌକିଟିଏ ଧରିଛି। ନେପଥ୍ୟ ମଦନ। ସେ ଆଗରେ ଘାଟକୁ ଟିକିଏ ଅଣଆଡ଼ିଆ କରି ପକେଇଥିବୁ। ଚାକର ଚୌକିଟି ରଖିଦେଲା। ପାଣିକୁ ଚାହିଁଲା, ମାଛ କେମିତି ପହଁରୁଛନ୍ତି। ଚାରା ବିଞ୍ଚିଲା। ମଦନ ବାସ୍ ଥାଉ। ଆସି ବସି ବନୁଶୀ ଠିକ୍ କରିବାରେ ଲାଗିଲା। ଘାଟ ଏକକରିକିଆ ହୋଇ ଏଣେ ଧରିଥାଏ ଗୋଟିଏ ଗୀତ। ଏ ନଈ ବାଙ୍କେ ବାଙ୍କେ ଛଣ ଫୁଲ ଫାଙ୍କେ ଫାଙ୍କେ, ଲୁଚେ ଥରେ ଫୁଟେ ଥରେ ବନ୍ଧୁମୁଖ ଦିଶେରେ। ଚାନ୍ଦ ମୁଖେ ହସ, ସଞ୍ଜ ସଞ୍ଜୁଆ ସମୀର, ଧୀରେ ପକାଏ ଚାମର। ଚହଲେ ତା ଭରା ଥରା, ମଥା ବେଣୀ ଖସେରେ। ଉତ୍ତାଳା ପବନ ପୁଣି ଉତ୍ତରୀଟି ନିଏ ଟାଣି। କେତେ ସଜାଡ଼ିବ ବନ୍ଧୁ ଅମାନିଆ କେଶରେ। ଫଟା ମେଘ କୋଳେ ବସି, ନାଲି ରବି ଦେଖ ହସି। ବନ୍ଧୁ ଅଳପ ବସି, ଲାଜେ ଆଖି ଖୋସରେ। ଚତୁର୍ଥ ଦୃଶ୍ୟ। ଗ୍ରାମ ପଥ। ପ୍ରେମ ତାର ଅନାମନା ହୋଇ ଚାଲିଛି ନଈକୂଳକୁ। କାଖରେ ମାଟି ମାଠିଆ। କିଛି ଦୂରରେ ପହଞ୍ଚିଲା ବେଳକୁ ପଛରୁ ତାକୁ ଡାକିଛି ସୁଧା। ପ୍ରେମ ହଉଲ, ଭଲ ମନେ ରଖିଥା ଏ କଥାଟା। ଆଉ ଦିନେ ଯେବେ ହେଇଟି କାନିରେ ମୁଁ ଗଣ୍ଠି ପକେଇଲି। ପ୍ରେମ ନାଇଁ ମ ସୁଧା, ବୋଉ କଥା ତ ଜାଣୁ। ତରତଲା କଲା ପାଣିଟା ପାଇଁ। ତତେ ଆଉ ଡାକିଥାନ୍ତି କେତେବେଳେ? ସୁଧା ନ ଡାକ। ଦେଖ ମୋ ମନ ଥିଲାକୁ ଭେଟିଲି ମୁଁ।
ମାନ ମାନ ମାନିନି କଥା ମାନ। ପ୍ରେମ ମାନୁଛି ଲୋ ଅଭିମାନିନୀ, ମୋ ମନ କ'ଣ ନାହିଁ ଥିଲେ କ'ଣ ହେବ? ବାଟଯାକ ତ କଣ୍ଟା, କାହାକୁ ପଦେ କହିଲି ତ ଛାତି ଫାଟିଲା। କିଏ କିଏ ମୋତେ ପଦେ କହିଲା ତ ହେଲା ତାର ବଗାରି। ମୁଁ ପରା ଦୁନିଆ ବାହାର ସୁଧା। କାହିଁକି ମୋ ମନ ଉପରେ କ'ଣ କିଏ ରଜା? ମନ ଥିଲେ କଣ୍ଟା କୁଣ୍ଡା ଫାଟି ଫିଟି ଉଭେଇ ମିଳେଇ ଯିବ। ମନ ହେଲା ଅସଲ କଥା, ମନଟି ମୂଳ। ଦୁହେଁ ଚାଲିଗଲେ। ପଞ୍ଚମ ଦୃଶ୍ୟ ନଦୀଘାଟ। ପ୍ରେମ ଓ ସୁଧା ନଈକି ଗଲେ ପାଣି ଲାଗି। ମଦନ ଚାହିଁ ରହିଲା ସେମାନଙ୍କୁ। ତାପରେ ବନିଶୀ କଣ୍ଟା ଧରି ଆଧାର ଲଗାଇବାକୁ ବ୍ୟସ୍ତ। ମନ ଲାଗୁନାହିଁ କିନ୍ତୁ କାହିଁରେ? ମଦନର ଚାକର ତେଣୁ ଧାଇଁ ଧାଇଁ ଆସିଲା। ମଦନ ତାକୁ ଦେଖି ପଚାରିଲା, ମଦନ କୁଞ୍ଜିଆ କ'ଣ? କୁଞ୍ଜ ବସନ୍ତବାବୁ ଡାକୁଛନ୍ତି, ବେଗେ ଆସନ୍ତୁ। ମଦନ ବସନ୍ତ ଆସିଛି? ଆଚ୍ଛା କହ, ମୁଁ ଟିକିଏ ଛାଡ଼ି ଯାଉଛି। କୁଞ୍ଜ ବସନ୍ତବାବୁ? ବସନ୍ତବାବୁ କହିଲେ ଖବରକାଗଜରେ ବାହାରିଛି ଆପଣ ପାସ୍ କରିଛନ୍ତି। ମଦନ ମୁଁ? କୁଞ୍ଜ ଆଜ୍ଞା, ପାସ୍ ଖବର ବାହାରିଛି। ମଦନ ପାସ୍? କାହିଁ? କୁଞ୍ଜ କାଗଜରେ। ମଦନ ଓ କାଗଜରେ? ବେଶ୍, ତୁ ଚାଲ ଆଗରେ। ବନିଶୀ ଖେଳରେ ଲାଗି ରହିଲେ। କୁଞ୍ଜ ଏ ଭାବ ଦେଖି ଟିକିଏ ତାଟକା ହେଲା ବୋଧହୁଏ। ମଦନ ଫେରି ଦେଖିଲେ କୁଞ୍ଜ ଠିଆ ହୋଇଛି। ଯା, ଚାରାଟା ଲଗେଇଛି, ମାଛଟା ଆସୁଛି, ପାଖେ ପାଖେ ଖେଳୁଛି, ଏଇ ଥରଟା ଦେଖିନିଏ। ଚାଲ, ମୁଁ ପଛେ ପଛେ ଯାଉଛି। କୁଞ୍ଜ ଚାଲିଗଲା ଏଥର। ମଦନ କୁଞ୍ଜକୁ ଖୁସି ହୋଇ ଗୋଟିଏ ଆନନ୍ଦର ଖବର ନେଇ ଆସିଛି। କୁଞ୍ଜ ମୁଁ ପାସ୍ କରି କାଗଜରେ? ଠିକ୍। କାହିଁ? ଛାତିରେ ତ ମୋର ଗୋଟେ କମ୍ପନ ଆସିଲା ନାହିଁ, ମୁହଁରେ ମୋର ଟିକିଏ ହେଲେ ହସ ଫୁଟିଲା ନାହିଁ ତ। ପାସ୍ ମୁଁ କଲିଣି। କାହିଁ? ପରୀକ୍ଷା ଦେଉଛି ମାତ୍ର। ଏତିକି ବେଳକୁ ସୁଧା ଚାଲିଗଲା ପାଣି ନେଇ। ପଛେ ପଛେ ପ୍ରେମ ଆସିଛି ଭରା ମାଠିଆ ଘେନି। ଆଉ ଯିବାର ବଳ ନାହିଁ ପାହୁଣ୍ଡେ। ପାଣି ଡାକିଲା ଢଳା ଶବ୍ଦର। ମଦନ ହଠାତ୍ ଫେରି ଚାହିଁଛି ପ୍ରେମକୁ। ସୁଧା ଟିକିଏ ଆଗଭର ହୋଇ ଯାଉଛି। ଦୂରରୁ ସେ ପଚାରିଲା ପ୍ରେମକୁ, ସୁଧା ପ୍ରେମ, ଭରା ମାଠିଆଟା ଢାଳିଦେଲୁ ଯେ? ପ୍ରେମ ମାର ତ ହେଲାଣି, ଦାନ୍ତ କାଠିରେ କୁଦିଲି, ଖନ୍ଦାଶାଳକୁ କେମିତି ନେବି? ସୁଧା ତେବେ ମୁଁ ଆଗରେ ଗୋଟିଏ ଗୋଟିଏ କଲି, ବନ୍ଧ ଆର ପାଖେ ଅନେଇଛି। ପ୍ରେମ ଆଲୋ ରହମ, ସାଙ୍ଗ ହେଇଯିବା, ମୁଁ ଏକା କେମିତି ଯିବି ଯେ? ସୁଧା ନାଇଁ, ମୁଁ ଆଗରେ ଅଛି, ତୁ ଆ। ମଦନ ଫେରେ ବଂଶୀରେ ଲକ୍ଷ୍ୟ ଦେଲା। ଏଥର ମାଛ ଲାଗିଛି କଣ୍ଟାରେ। ପ୍ରେମ ପୁଣି ଆସିଲା, ମାତ୍ର ଆସିପାରିଲା ନାହିଁ। ଭାରି ମାଠିଆ ହାତରୁ ପଡ଼ି ଭାଙ୍ଗିଗଲା ଏଥର। ଠିକ୍ ଏତିକିବେଳେ ମଦନର ବନିଶୀ ଖଡ଼ା ଟେକି ହୋଇ ହେଲା ତଳେ। ତେଣେ ବୁଲି ଚାହିଁବାରୁ ମାଛ ଉପରକୁ ଆସିଥିଲା। କଣ୍ଟାରେ ଲାଗି ଖସିଗଲା ପାଳିକ। ମଦନ ଖଡ଼ଟା ପକାଇ ଦେଇ ହଠାତ୍ ଉଠି ଆସିଲା ପ୍ରେମ ପାଖକୁ। ମଦନ ପ୍ରେମ ଭାଙ୍ଗିଲୁ? ପ୍ରେମ ମଙ୍ଗ ଛାଡ଼ି ଯିବାରୁ। ମଦନ ସତ ଯେ? ତୋର ସାବତ ମା? ଆଚ୍ଛା ଟିକେ ଅପେକ୍ଷା କରିବୁ? ପ୍ରେମ ଅପେକ୍ଷା? ଅପେକ୍ଷା କ'ଣ କରିନାହିଁ ମୁଁ, କିନ୍ତୁ ଉପାୟ ନାହିଁ। ମଦନ ଛି ଛି, କେଉଁଠି ହାତ ଚିରିଯିବ, ମୁଁ ଦଉଛି ଗୋଟେଇ। ନୂଆ ମାଠିଆଟେ ନେଇ ଆସି ଥୋଇ ଗୋଟେଇବାକୁ ବସିଲା। ପ୍ରେମ ଥାଉ ନା, ପଡ଼ିଥାଉ, କୁଆଡ଼େ ଚୋରି ହେଇଯିବ। ଧୂଳି ସାଙ୍ଗେ ଲୋକଙ୍କ ଗୋଡ଼ ଦଳା ଦଳିରେ ମାଠିଆଟା ଉଠେଇବାକୁ ବସିଲା। ମଦନ ବାଧା ଦେଇ ପାରିବୁ ନାହିଁ ପ୍ରେମ, ବଡ଼ ଖସଡ଼ା, ପୁଣି ଭାର ମାଠିଆ, ଭାଙ୍ଗିବୁ ସିନା, ମୁଁ ଦଉଛି ଆଣି। ଉତ୍ତରକୁ ଅପେକ୍ଷା ନ କରି ଚାଲିଗଲା ନଈକି। ପ୍ରେମ ନା। ମଦନ ପାଣି ମାଠିଆ ଆଣି ପହଞ୍ଚିଲା। ପ୍ରେମ ତୋର ସେଇ କୋଉ ପିଲାଦିନିଆ ଅଭିମାନ ସେମିତି ଅଛି ନା? ପ୍ରେମ ନା। ମଦନ ଖାଲି ଅଭିମାନଟା ନା ତା ସାଙ୍ଗରେ ଆଉ ସବୁ? ପ୍ରେମ ନା। ମଦନ ମନେ ଅଛି ବୋଧହୁଏ ସୂର୍ଯ୍ୟ ତାଙ୍କର ଶତ ସହସ୍ର ଆଖି ମେଲେଇ ଚାହିଁଥିଲେ ଆମ ଦିହିଙ୍କର ସେ ଜାମୁକଳିଆ ଦିନର, ମନେ ଅଛି? ମନେ ପଡ଼େ ପ୍ରେମ? ପ୍ରେମ ନାଇଁ ତ। ମଦନ ଆଜି ବି ମନେ ପଡ଼େ ମୋର, ଗାଲ ଦେଖାଇ ସେଇ ଜାମୁଦାଗ ଏବେ ବି ଲିଭି ନାହିଁ, ମନେ ନାହିଁ? ପ୍ରେମ ନିରୁତ୍ତର। ଜୀବନରେ ମୋର ସେଦିନ ଗୋଟେ ଭୁଲ, ମସ୍ତ ବଡ଼ ଭୁଲ। ଲଜ୍ଜା ଲାଗେ ମୋତେ, ଅନୁତାପ ଆସେ ଆଜି ମଧ୍ୟ। ଅକାରଣଟାରେ ତୋର ସେ ଦିନର ସ୍ନେହ ପ୍ରେମ, ତୋର ପ୍ରାଣ ନ ବୁଝି ପ୍ରେମ ନିରୁତ୍ତର। ମଦନ ବାଲ୍ୟ ଜୀବନର ମଧୁର ସ୍ମୃତି, ଯୌବନର ସମ୍ବଳ, ବସନ୍ତର ଗୋଟିଏ ଯେମିତି ଜୀବନ୍ତ ଛାପ। କ୍ଷମା ଦେଉଛି ମୋତେ ପ୍ରେମ? ପ୍ରେମ ନା, ମନେ ନାହିଁ। ଅଲକ୍ଷରେ ଯେମିତି ମଦନ ହାତରୁ ମାଠିଆଟି ନେଲା ପ୍ରେମ। ମଦନ ପ୍ରେମର ହାତ ଧରିବାକୁ ଗଲା। ପ୍ରେମ
ଆପତ୍ତି କରି ନାହିଁ। ମଦନ ତାର ହାତ ନେଇ ନିଜ ଛାତିରେ ଜୋର କରି ଧରିଲା। ଦୂରରୁ ପକ୍ଷୀ ଡାକିଲା। ପ୍ରେମ ଚମକି ଚାହିଁଲା ଏଣେ ତେଣେ। ଟିକିଏ ହାତ ଛଡ଼ାଇ ନେବ। ଭାବିଲା ଜଗତ୍ ଯାକର ଆଶୀର୍ବାଦ ଅଜାଡ଼ି ହୋଇଗଲା ତା ମଥାରେ ସତେ। ମଦନ ପ୍ରେମ ହାତକୁ ନିଜ ଛାତିରେ ରଖି ପ୍ରେମ ପ୍ରେମ ଉଛୁର ହେଲାଣି। ମଦନ ଛାଡ଼ିଦେଲା ହାତ। ପ୍ରେମକୁ ତାର ପାଦ ଟାଣି ନେଲା ପୁଣି ଦୁନିଆ ଭିତରକୁ କର୍ତ୍ତବ୍ୟ ପଥରେ। ମଦନ ଚାହିଁ ରହିଥାଏ ଡାକିଲା ପ୍ରେମ। ପ୍ରେମ ଥରେ ଚାହିଁ ଚାଲିଯାଉଛି। ନେପଥ୍ୟ ପ୍ରେମକୁ ଚାହିଁଥିବା ମଦନକୁ ଡାକିଲା ବସନ୍ତ। ବସନ୍ତ ମଦନ। ସୁଧା ପ୍ରେମ। ଫେରି ଚାହିଁଲା ମଦନ ଶୂନ୍ୟ ଦୃଷ୍ଟିରେ। ଷଷ୍ଠ ଦୃଶ୍ୟ ପଥ ଗୀତ ସଦାନନ୍ଦ। ଯମୁନାର ତଟପରେ ନିରିଖିଲିକି ଶୋଭାରେ ରାଇ ଶ୍ୟାମ ମଧୁର ମିଳନ। ମୁଖେ ନାହିଁ ଆସି ଭାଷା ସଜଳ ନୟନେ ଆଶା ଝଲକଇ ଦାମିନୀ କିରଣ। ବସନ୍ତ ଚୋର ପୁଣି ସୁଧା ସିଞ୍ଚିଲାଣି କୁହୁ କୁହୁ କରେ ପିକ ଡାଳେ। ହସି କରେ ଜଳ କେଳି ଯମୁନା ଜଳ ଭଉଁରୀ ଚହଲି ପବନ ତାଳେ ତାଳେ। ଟିକିଏ ରହି ଏଣେ ତେଣେ ଚାହିଁ ଏକାଳେ ତମାଳ କୁଞ୍ଚେ ମେଘ ଦରଶନ କଳା ଘନ ଦେଖି ରାଇ ମନ ଛନ ଛନ। ଏତେ ବରଯାକି ବାଜେ କଙ୍କଣ ବାଜଣି ପରେ କି କହିବ ଘରେ ବୈରୀ ଗଞ୍ଜଣା। ବନ ପଥ ଅନୁସରି ରାଇ ଚଳେ ଘରେ ଘନ ଶ୍ୟାମ ହିଆବର ଦୁରୁ ଦୁରୁ ଧରେ। ସେ ଶୋଭା ସୁମରି ମରେ ଦାସ ସଦାନନ୍ଦ ଚକ ରଖି ହରାଇଲା ପୂର୍ଣ୍ଣିମାର ଚାନ୍ଦ। ତେବେ ଏହିଠାରେ ଶେଷ ହେଲା ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର ନାଟକ ଚୁମ୍ବନ। ଆଗାମୀ ଅଧ୍ୟାୟରେ ଏ ନାଟକଟିର ଅବଶିଷ୍ଟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି ନମସ୍କାର।